ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓ ଆସିଛି। 21 ଦିନ ହେବ ଲୋକମାନେ ପଚାରୁଛନ୍ତି କଲ୍ କରିକି, ମେସେଜରେ, ସାର୍, କ'ଣ ଆଉ ଭିଡ଼ିଓ ଆସୁନି, ଚ୍ୟାନେଲ୍ କ'ଣ ବନ୍ଦ ହେଇଯିବ କି କ'ଣ? ତ ଏଇଠୁ କହି ରଖିବାକୁ ଚାହେଁ ଯେ କିଏ ଜଣେ ମୋ ନାଁରେ ଗୋଟେ ଫେକ୍ ଆଇଡ଼ି ବନେଇକି ସବୁ ଅନାପସନାପ ପୋଷ୍ଟ କରୁଥିଲା। ତ ଆମେ କିଛି ଦିନ ଧରି ପୋଷ୍ଟ ବନ୍ଦ କରିଦେଇଥିଲୁ, କାରଣ ଯେହେତୁ ଆମେ ସମସ୍ତେ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଛୁ, ଗୋଟେ ଗୁରୁକୁଳ ଚଲେଇଛୁ, ସେଠି ଛୋଟ ଛୋଟ ଛୁଆମାନେ ପଢ଼ୁଛନ୍ତି ଆଉ ଆମର ସବୁ ଗୁରୁଜୀ ଗୁରୁମା ମାନେ ଗ୍ରୋନ୍ ଅପ୍ ଆଉ ବଡ଼ ବଡ଼ ଝିଅ ଛୁଆ ଗୁଡ଼ା ଅଛନ୍ତି। ତ ଟିକେ ଡର ଲାଗୁଥିଲା, କାରଣ ଏଇଟା ସୋସିଆଲ ମିଡ଼ିଆ ଆଉ ଏଆଇର ଯୁଗ, କିଛି ବି ହେଇଯାଇପାରେ। ତ ସେଇଥିପାଇଁ ଆମେ କିଛି ଦିନ ସାଇଲେଣ୍ଟ ଥିଲୁ। କିନ୍ତୁ ଏବେ ଏଫଆଇଆର୍ ହେଇଯାଇଛି, ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେଇଛି, ତ ଆଇନ ଉପରେ ଭରସା ଅଛି। ଯାହା ହେବ ଆଗକୁ ଦେଖାଯିବ। ଛାଡ଼, ଆଉ ଆମେ କୁକୁରମାନଙ୍କ ମୁହଁକୁ ବନ୍ଦ କରିବାକୁ ଗଲେ ହାତୀ ତ ତା ରାସ୍ତାରେ ଯାଇପାରିବନି। ମାନେ ଦୁର୍ଭାଗ୍ୟର କଥା ହେଉଛି କି नाम हुआ कि नहीं, बदनाम ଷ୍ଟାର୍ଟ हो गया। ତ ଏଇଟା ଆମର ଆଜି ଗୋଟେ ଭିଡ଼ିଓ। ଏମିତି ଲିମା ଆଉ ସୋମନାଥ କହିଲେ, ସାର୍, ଭେଜ୍ ବିରିୟାନୀ ବନେଇବା। ଲିମା ବିରିୟାନୀ ଚାଉଳ ଆଣିଥିଲେ ଆଉ ସୋମନାଥ ଯାଇଥିଲେ ରଣପୁର, ସେ ସେଠୁ ପନିର ଆଉ ବାକି ଯାହା ଯାହା ଦରକାର ଭେଜିଟେବୁଲ୍ ସବୁ ନେଇକି ଆସିଥିଲେ। ତ ପନିର, କୋବି, ଗ୍ରୀନ୍ ମଟର ଏସବୁ ଛାଣିଲା ପରେ ଆମେ ଗୋଟେ ଚୋଖା ମରା ଦମ୍ ବିରିୟାନୀ ବନେଇଥିଲୁ ଭେଜ୍ର, ଆଉ କଚୁମ୍ବର ଗୋଟେ ବନେଇଥିଲୁ। ସବୁ ବହୁତ ଟେଷ୍ଟି ହେଇଥିଲା। ଆମେ ଆମ ଟଙ୍କା, ଆମେ ରୋଷେଇ କରୁଛୁ, ଆମେ ଖାଉଛୁ, କାହାର କ'ଣ ହେଉଛି ମୁଁ ଜାଣିନି। ବାକି ଯେଉଁମାନେ ବହୁତ ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଗକୁ ବି ଆମର ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଫଲୋ କରିବାକୁ ଅନୁରୋଧ ଆଉ thank you.